ଆମେ ଆଜି ଭଟ୍ଟାରିକା ଶକ୍ତିପୀଠ ବୁଲିଯିବା ଏବଂ ଏହି ଶକ୍ତିପୀଠ ବହୁ ପୁରୁଣା। ତାର ଜ୍ୱଳନ୍ତ ଉଦାହରଣ ଏ ମାଙ୍କ ପ୍ରତ୍ୟକ୍ଷ ପୀଠ। ଚାଲ ଆଜି ମା ଭଟ୍ଟାରିକା ଦିଗ୍ବଳୟକୁ ସ୍ପର୍ଶ କରିଛି। ମହାନଦୀ ପ୍ରବାହିତ ହେଉଛନ୍ତି ଏଠି। ଏଠାରେ ଭୋଗ ମଣ୍ଡପ ଏବଂ ମାଙ୍କର ମୁଖ୍ୟ ମନ୍ଦିର, ପାଖରେ ଶିବ ମନ୍ଦିର ଅବସ୍ଥିତ। ଭକ୍ତମାନଙ୍କର ଲୋକାରଣ୍ୟ, ମନ୍ଦିର କୋଳାହଳପୂର୍ଣ୍ଣ ଅବସ୍ଥିତ। ଚାଲନ୍ତୁ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ଏବଂ ତାଙ୍କ ମନ୍ଦିର ପରିସର